ପରେ ଆଜି ନିଜ ଜନ୍ମମାଟିକୁ ଫେରୁଛନ୍ତି ବିର୍ଜୁ ଦୀର୍ଘ। ପାକିସ୍ତାନ ଯଦି କହିବା 20 ବର୍ଷ କାଳ ଲାହୋର ଜେଲରେ ରହିବା ପରେ ଗତ 26 ତାରିଖରେ ମୁକ୍ତ ହୋଇଥିଲେ, ତେବେ ଆଜି ସୁନ୍ଦରଗଡ଼ କୁର୍ତ୍ତା ବ୍ଲକ କଟଙ୍ଗ ଜଙ୍ଗାରପଡ଼ା ଗାଁରୁ ଫେରୁଛନ୍ତି ବିର୍ଜୁ କୁଲୁ। ବିର୍ଜୁ କୁଲୁ 20 ବର୍ଷ ପାକିସ୍ତାନର ଲାହୋର ଜେଲରେ ରହିବା ପରେ ଗତ 26 ତାରିଖରେ ମୁକ୍ତ ହୋଇଥିଲେ ଏବଂ ୱାଘା ସୀମା ଦେଇ ସ୍ୱଦେଶ ଫେରୁଛନ୍ତି ବିର୍ଜୁ। ସ୍ୱଦେଶ ଫେରିବା ପରେ ବିର୍ଜୁଙ୍କୁ ଅମୃତସର ନାରାୟଣଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। ତେବେ ବିର୍ଜୁଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼ ପ୍ରଶାସନ ଗତ 6 ତାରିଖରେ ଅମୃତସର ଅଭିମୁଖେ ବାହାରିଥିଲା। ତେବେ ଆଜି ନିଜ ଜନ୍ମମାଟିକୁ ଫେରୁଛନ୍ତି ବିର୍ଜୁ।